ଭାଇ, ଏ ଯେଉଁ +2 ରେଜଲ୍ଟ ବାହାରିଲା, ଗୋଟେ ଜିନିଷ ମାର୍କ କରିଛ ଭାଇ? ଅଲ୍ ପାସ୍, କେହି ଫେଲ୍ ହେଇନାହାନ୍ତି +2ରେ। ଯାହାକୁ ପଚାରିବ 600ରୁ 595, 590, 580, ଏଇଭଳିଆ ସବୁ ମାର୍କ ରଖିଛନ୍ତି। ସାହିତ୍ୟରେ ବି 100ରୁ 100 ରଖିଦେଇଛନ୍ତି ଭାଇ। ଦଶମ ଶ୍ରେଣୀରେ ଗୋଟେ ସମସ୍ତେ ପାସ୍ କରିଯାଉଥିଲେ, ଗୋଟେ ଠିକ୍ ଅଛି, ହଁ, ଦଶମ ଶ୍ରେଣୀ ପିଲାଟା ସହଜ ପଢ଼ୁଥିଲା, ଗୋଟେ ପରୀକ୍ଷାରେ ସମସ୍ତେ ପାସ୍ କରିଗଲେ ଚଳିବ। +2ରେ ବି ଅଲ୍ ପାସ୍ କରିଦେଲ ନା କ'ଣ? +2ରେ ତ ସମ୍ଭବ ନୁହଁ ନା। ଆମ ବେଳକୁ କେତେ କଷ୍ଟ ଥିଲା +2, ଜାଣିଛ? +2ରେ ପାସ୍ କରିବା ଗୋଟେ ମାନେ ବହୁତ କଠିନ ପରିଶ୍ରମ। କାହିଁକିନା ଦଶମ ଶ୍ରେଣୀ ପର୍ଯ୍ୟନ୍ତ ତମେ ଓଡ଼ିଆରେ ପଢ଼ିକିନା ଗଲ, ହଠାତ୍ +2ରେ ତମେ ଇଂଲିଶରେ ପଢ଼ିବ, କେମିତି ପଢ଼ିକିନା ଏତେ ଏତେ ମାର୍କ ରଖିବ ନା? ଇଣ୍ଟେଲିଜେଣ୍ଟ ପିଲା ଗୁଡ଼ା ଆଜିକାଲି ସବୁ ଜନ୍ମ ହେଇଗଲେ। ପିଲାମାନଙ୍କ ହାତରେ ଆଜିକାଲି ସବୁ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ, ସେମାନେ ରିଲ୍ସ କରୁଛନ୍ତି। ତା ବାଦ ବି ପାଠ ପଢ଼ିକିନା ଏତେ ଏତେ ମାର୍କ ରଖୁଛନ୍ତି। ଅଧିକ ଇଣ୍ଟେଲିଜେଣ୍ଟ ପିଲା ଗୁଡ଼ା ଜନ୍ମ ହେଇଗଲେ କି କ'ଣ ବୁଝା ପଡ଼ୁନି କି ଖାତା ଠିକ୍ ସେ ଦେଖା ହେଲା ନା କି କ'ଣ, ସବୁ ପାସ୍ ଭାଇ। ଟେନସନ୍ ହେଇଯାଉଛି ମୁଁ ଆମ ବେଳର କଥା ଭାବି ଭାବି। ବହୁତ ଟେନସନରେ ଆମେ ପାଠ ପଢ଼ିକିନା ଆସୁଛୁ। ଏମିତି ଦେଖିକିନା ମୋ ହୃଦୟ ସହୁନାହିଁ, ହସ ନାହିଁ।